ଏ ସିନ୍ଦୁର ତ ମୀରା ମଥାରେ ପିନ୍ଧେଇ ଦେ। ପାରିବିନି ବାପା, ପାରିବିନି ମୁଁ। ତୁ ଯଦି ସିନ୍ଦୁର ତୋ ମଥାରେ ନ ପିନ୍ଧେଇବୁ ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ବାପା, ଆକାଶର ଛବି ପାଣିରେ ଦେଖାଯାଏ, ହେଲେ ପାଣିର ଛବି ଯାଇ ଆକାଶରେ ଦେଖାଯାଏନି। ମୋ ବାପା ଆଜି ମୋ ପାଇଁ ଏମିତି ବିଚାର କରିଦେଲେ, ପାଣିର ଛବି ଯାଇ ଆକାଶରେ ଦେଖାଯାଉଛି। ମତେ କ୍ଷମା କର ପ୍ରଭୁ, କ୍ଷମା କର ମତେ। ଏ ସିନ୍ଦୁର ତୋ ମଥାରେ ପିନ୍ଧେଇ ଦେ। ତୋର ଏ ସିନ୍ଦୁର ପିନ୍ଧାଅ ମତେ ସିନ୍ଦୁର।